ଭାରତୀୟ କ୍ରିକେଟ୍ ଟିମ୍ର ସଫଳ କ୍ୟାପ୍ଟେନ୍ଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ସୌରଭ ଗାଙ୍ଗୁଲି। କ୍ରିକେଟ୍ ଜଗତରେ ଦାଦା ନାଁରେ ପ୍ରସିଦ୍ଧ ଥିବା ସୌରଭ ଗାଙ୍ଗୁଲିଙ୍କ ଆଜି ଜନ୍ମଦିନ। ଏକାବନ ବର୍ଷ ବୟସରେ ପାଦ ଥାପିଛନ୍ତି ଦାଦା। ଭାରତୀୟ କ୍ରିକେଟ୍ ବୋର୍ଡ ବିସିସିଆଇ ଅଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି ବିଳାସପୂର୍ଣ୍ଣ ଜୀବନ ବଞ୍ଚିବାକୁ ଖୁବ୍ ପସନ୍ଦ କରିଥାନ୍ତି। ମିଡିଆ ରିପୋର୍ଟ ଅନୁସାରେ ସମ୍ପତ୍ତି ଏବଂ ଖ୍ୟାତି ଉଭୟ କ୍ଷେତ୍ରରେ କାହାଠାରୁ କମ୍ରେ ନାହାନ୍ତି ଗାଙ୍ଗୁଲି। ତାଙ୍କ ନାଁ ଭାରତରେ ସବୁଠାରୁ ଧନୀ କ୍ରିକେଟରମାନଙ୍କ ଲିଷ୍ଟରେ ସାମିଲ ଅଛି। ଯଦି ଆମେ ଗାଙ୍ଗୁଲିଙ୍କ ବାସଗୃହ କଥା କହିବା, ତେବେ ଏହା କୌଣସି ରାଜମହଲଠାରୁ ବି କମ୍ ନୁହେଁ। କଲିକତାରେ ସୌରଭ ଗାଙ୍ଗୁଲି ରହୁଥିବା ବେଳେ ତାଙ୍କ ବଙ୍ଗଳା ବହୁତ ବଡ଼। ଦାଦାଙ୍କ ସୁନ୍ଦର ବାସଗୃହର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଙ୍କ ପୈତୃକ ଘର ପାଖାପାଖି 10 କୋଟି ଟଙ୍କାର ହେବ ଏବଂ ଯେଉଁଥିରେ 48 ରୁମ୍ ରହିଛି। ସେହିପରି ଗାଙ୍ଗୁଲି ବିଜ୍ଞାପନରୁ ମଧ୍ୟ ମୋଟା ଅଙ୍କର ରୋଜଗାର କରିଥାନ୍ତି। କିଛି ବଡ଼ ବଡ଼ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର ମଧ୍ୟ ରହିଛନ୍ତି। ରିପୋର୍ଟ ମୁତାବକ ଏକ ନାମୀ ଦାମୀ ବିଜ୍ଞାପନ ପାଇଁ ଦାଦା ପ୍ରତ୍ୟେକ ବର୍ଷ 1,35,00,000 ଟଙ୍କା ଚାର୍ଜ କରିଥାନ୍ତି। ଏଥିସହିତ ବଙ୍ଗଳା ଟିଭି ଶୋ ଦାଦାଗିରିରେ ହୋଷ୍ଟ କରିସାରିଛନ୍ତି ଦାଦା। ଏହି ଶୋ ପାଇଁ ଦାଦା ପ୍ରତି ସପ୍ତାହରେ 1 କୋଟି ଫିସ୍ ନେଇଥାନ୍ତି। ଧନୀ କ୍ରିକେଟରଙ୍କ ମଧ୍ୟରେ ଗଣାଯାଉଥିବା ଗାଙ୍ଗୁଲିଙ୍କ ଆନୁମାନିକ ସମ୍ପତ୍ତି ପାଖାପାଖି 365 କୋଟି ଟଙ୍କାର ହେବ ବୋଲି ସୂଚନା। ଆଜି ଏହି ମହାନ ଖେଳାଳିଙ୍କୁ ତାଙ୍କ ଜନ୍ମଦିନରେ ଅର୍ଗସ୍ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 କେବଳ ଅର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।